ସାର୍ ବାଇକ୍ ଦୁଇଟି କେମିତି ଲାଗିଛି ସାର୍? ସାର୍ କାଲି ଦେଖା କରୁଛି ଯେ ଟୋଟୋ ଦୁଇଟି ଥିଲେ ସାର୍, ଆଜି ବାଇକ୍ ବ୍ୟତିକ୍ରମୀ ରୂପ ସାର୍, କି କହିବ? ভাল লাগছে না ଭିତରୁ ତା ସାର୍ ବାଇକ୍ ଦୁଇଟି କେମିତି ଲାଗିଛି ସାର୍? ସାର୍ କାଲି ଦେଖା କରୁଛି ଯେ ଟୋଟୋ ଦୁଇଟି ଥିଲେ ସାର୍, ଆଜି ବାଇକ୍ ବ୍ୟତିକ୍ରମୀ ରୂପ ସାର୍, କି କହିବ? ভাল ଭିତରୁ ତା আপুনি চাই আছে ND24, সর্বশ্রেষ্ঠ নহয় সর্বোত্তমৰ দৌৰত।